ନମସ୍କାର, ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ଦିନ ଯାକ ବହୁତ ସାରା ରିଚ୍ ଖାଇବା ଖାଇକି ଏବେ ମୁଁ ଗୋଟେ ସନ୍ତୁଳା ବନେଇବାକୁ ଯାଉଛି। ଚାଲନ୍ତୁ, ଆମେ ସନ୍ତୁଳା ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ଏଠି ମୁଁ କିଛି ପରିବା ନେଇଛି ସନ୍ତୁଳା ବନେଇବା ପାଇଁ। ଲାଉ ଗୋଟେ ନେଇଛି ମୁଁ, ଅମୃତଭଣ୍ଡା, ବାଇଗଣ, ଗାଜର, କଖାରୁ, ଆଳୁ, ଟମାଟୋ, ବିନ୍ସ, କଦଳୀ ଆଉ ସଜନା ଛୁଇଁ ନେଇଛି। ଆପଣମାନେ ସାରୁ, ମାଟି ଆଳୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଲାଉଟା କେତେ ସୁନ୍ଦର ଫ୍ରେଶ୍ ଲାଉ ଆମ ଗାଁର। ଏଠି ମୁଁ ଦେଖନ୍ତୁ ସବୁତକ ପରିବାକୁ କାଟି ନେଇଛି। ସନ୍ତୁଳା ଆମ ଓଡ଼ିଶାର ଗୋଟେ ବହୁତ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ। ଏଇଟା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ରୁଟି, ପରଟା, ପୁରୀ ଆମେ ୟା ସହିତ ଖାଇପାରିବା। ଏବେ ଦେଖନ୍ତୁ, ଗୋଟେ କୁଟା ସାହାଯ୍ୟରେ ମୁଁ 8ରୁ 10 କୁଲା ରସୁଣକୁ ଛେଚି ନେବି ସନ୍ତୁଳାକୁ ଛୁଙ୍କ ଦେବା ପାଇଁ। ଆଉ ଗୋଟେ ପିଆଜ ମଧ୍ୟ ମୁଁ କାଟି ନେବି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମଧ୍ୟ ମୁଁ କାଟି ନେଉଛି। ସନ୍ତୁଳାକୁ ଆମେ ପିଆଜ ଆଉ ରସୁଣ ଛୁଙ୍କ ଦେବା। ଏଥିରେ ବହୁତ କମ୍ ତେଲର ୟୁଜ୍ ଥାଏ। ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ମଣିଷ, ବୟସ୍କ ମଣିଷ, ସମସ୍ତଙ୍କ ପାଇଁ ସନ୍ତୁଳାଟା ବହୁତ ଭଲ ହେଇଥାଏ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ ମଧ୍ୟ କାଟି ନେଲି। ଏବେ ଗୋଟେ ପ୍ୟାନ୍ ବସେଇବା ଆମେ। ସେଥିରେ ମୁଁ ହାଫ୍ ବାଉଲ୍ ପାଣି ଦେଲି। ଆପଣମାନେ ଆପଣଙ୍କ ପରିବା ହିସାବରେ ପାଣି ଦେବେ। ଏବେ ସେଥିରେ ମୁଁ ଆବଶ୍ୟକତା ହିସାବରେ ହଳଦୀ ଗୁଣ୍ଡ ଦେଲି ଏବଂ ସବୁତକ ପରିବାକୁ ମୁଁ ପକାଇଦେଲି। ଏଠି ମୁଁ କେବଳ ବାଇଗଣ, ସଜନା ଛୁଇଁ ଆଉ କଦଳୀକୁ ଛାଡ଼ିକି ସବୁତକ ପରିବା ମୁଁ ଏଠି ପକାଇ ନେଉଛି, କାହିଁକିନା ବାଇଗଣ, ସଜନା ଛୁଇଁ, କଦଳୀ ବହୁତ ଜଲ୍ଦି ସିଝିଯାଏ। ତ ଆମେ ଆଗତୁରା ଯଦି ପକାଇଦେବା, ସେ ପୁରା ସିଝିକି ଖୋଲିଯିବ। ଏବେ ଆବଶ୍ୟକତା ହିସାବରେ ଲୁଣ ପକାଇବା ଏବଂ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ଟାଇମ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଖିବା। ଆମର ଅଲମୋଷ୍ଟ ପରିବା 50% ସିଝି ଆସିଲାଣି। ତ ଏଇ ଟାଇମ୍ରେ ଆମେ ସଜନା ଛୁଇଁ, ବାଇଗଣ ଆଉ କଦଳୀକୁ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବା, ନହେଲେ ବାଇଗଣ କାଙ୍କି ସିଝା ହେଇଯିବ ଆଉ କଳା ମଧ୍ୟ ପଡ଼ିଯିବ, ଭଲ ଲାଗିବନି ଖାଇବା ପାଇଁ ନ ସିଝିଲେ। ତ ଏବେ ଏହାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ 15-20 ମିନିଟ୍ ଆମେ ପୁରା ଘୋଡ଼େଇ ନେବା ଏହାକୁ, ଯେମିତିକି ପାଣି ତକ ଶୁଖିଯିବ ଆମର ଆଉ ପରିବା ତକ ସବୁ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଏହାକୁ ଏବେ ଘୋଡ଼େଇ ନେଲି। 15-20 ମିନିଟ୍ ପରେ ଆମେ ଘୋଡ଼ଣା କାଢ଼ି ଦେଖିବା। ଦେଖନ୍ତୁ, ଆମ ସନ୍ତୁଳାର ପାଣି ଶୁଖିଗଲାଣି ପୁରା। ଏବେ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା ଏବଂ ଗୋଟେ ପାତ୍ରକୁ ଆମେ ଏହାକୁ କାଢ଼ି ନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେଲା ପରେ ଆମେ ସେଇ ପ୍ୟାନ୍ଟିକୁ ଟିକେ ଭଲ ଭାବେ ଧୋଇ ନେବା ଏବଂ ଆଉ ଥରେ ତାକୁ ବସେଇଦେବା। ସେଥିରେ ଆମେ ସୋରିଷ ତେଲ ପକାଇବା, ଦୁଇଟି ଲଙ୍କାକୁ ଛିଡ଼େଇକି ପକାଇବା, ଫୁଟଣ ହାଫ୍ ଚାମଚ ପକାଇବା। ଏବେ ସେଥିରେ ପିଆଜ କଟା ପକାଇବା ଆଉ ଏହାକୁ ଭଲ ଭାବେ ଟିକେ ବ୍ରାଉନ୍ କରିକି ଆମେ ଭାଜି ନେବା। ପିଆଜକୁ ଟିକେ ହାଲକା ବ୍ରାଉନ୍ ହେଲା ପରେ ଆମେ ସେଥିରେ ରସୁଣ ଛେଚା ପକାଇ ନେବା, କାହିଁକିନା ଯଦି ଆମେ ଆଗତୁରା ରସୁଣ ଛେଚା ପକାଇବା, ତାହେଲେ ଏହା ପୋଡ଼ିଯିବ ରସୁଣଟା ଆଉ ଭଲ ଲାଗିବନି। ତ ସେଥିପାଇଁ ଆମେ ପିଆଜଟା ଟିକେ ଭାଜି ହେଇ ଆସିଲା ପରେ ରସୁଣ ଛେଚା ପକାଇଦେବା ଆଉ ଦୁଇଟା ଯାକ ପୁରା ଭଲସେ ବ୍ରାଉନ୍ ହେଲା ପରେ ତା ଦେହରେ ଆମେ ଯେଉଁ ସିଝା ସନ୍ତୁଳା ରଖିଥିଲେ ପରିବାକୁ, ତାକୁ ଏଥିରେ ଢାଳିଦେବା। ରସୁଣ ପିଆଜ ଦୁଇଟା ଯାକର ଛୁଙ୍କ ଦେଲେ ଏଇଟା ବହୁତ ଭଲ ଲାଗେ। ଆପଣ ଖାଲି ରସୁଣ ବି ଛୁଙ୍କ ଦେଇପାରିବେ, ଖାଲି ପିଆଜ ବି ଛୁଙ୍କ ଦେଇପାରିବେ, କିନ୍ତୁ ମୋତେ ରସୁଣ ପିଆଜ ଦୁଇଟା ଯାକ ମିଶେଇକି ଛୁଙ୍କ ଦେଲେ ଭଲ ଲାଗେ ତା'ର ଟେଷ୍ଟଟା। ତ ଏଠି ଦେଖନ୍ତୁ, ଏବେ ମୁଁ ସିଝା ପରିବାତକ ସବୁ ଏଥିରେ ଢାଳି ନେଲି। ଏହାକୁ ଭଲ ଭାବେ ମୁଁ ଏବେ ଗୋଳେଇ ଦେବି। ଆମେ ଯାହା ଟିକେ ଆମର ପାଣି ଥିଲା, ସେଇଟା ଛୁଙ୍କ ଦେଲା ବେଳେ ହିଁ ଶୁଖିଯିବ। ସନ୍ତୁଳାଟା ଆମର ପୁରା ଡ୍ରାଏ କରିଦେଲେ ପୁରା ଭଲ ଲାଗିବନି। ଏଇଟା ଟିକେ ଜୁକଜୁକିଆ ରହିବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପରିବା ବି ଆମର ପୁରା ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି। ଏଇଟା ଟିକେ ସିମ୍ରେ ଆମେ 2 ମିନିଟ୍ ବସାଇବା ଭିତରେ ଆମେ ଗୋଟେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ କରିନେବା। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଦେଢ଼ ଚାମଚ ଜିରା ପକାଇ ନେଇଛି। ତାକୁ ଭଲ ଭାବେ ଟିକେ ଭାଜି ନେବି ମୁଁ, ଯେମିତିକି ଜିରାଟା ସବୁ ଫୁଟି ଫୁଟି ଯିବ ଆଉ ଭଲସେ ଗୁଣ୍ଡ ହେଇପାରିବ। ଜିରା ଯଦି ଭଲସେ ନ ଭାଜି ହେବ, ତାହେଲେ ଗୁଣ୍ଡ ଠିକ୍ସେ ହେବନି। ତ ଦେଖନ୍ତୁ, ଜିରାଟାକୁ ମୁଁ ଟିକେ ଭାଜି ନେଲି। ଏବେ ଗୋଟେ କୁଟା ସାହାଯ୍ୟରେ ମୁଁ ତା'ର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଜିରା ଗୁଣ୍ଡ ପ୍ରସ୍ତୁତ କରିନେଉଛି। ସନ୍ତୁଳାରେ ନିହାତି ଆପଣମାନେ ଏଇ ଭଜା ଜିରା ଗୁଣ୍ଡ ପକାଇବେ, ତା'ର ଟେଷ୍ଟ ଦ୍ୱିଗୁଣିତ ହେଇଯାଇଥାଏ ଏଇଟା ପକାଇଲେ। ଦେଖନ୍ତୁ, ଏବେ ଜିରା ଗୁଣ୍ଡ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା। ଆମେ ଏଥିରେ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଏବେ ପକାଇ ନେବା, ଭଜା ଜିରା ଗୁଣ୍ଡ, ଆଉ ହାଫ୍ ସ୍ପୁନ୍ ଆମେ ଭଜା ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯଦି ଲଙ୍କା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଆପଣ ଲଙ୍କା ଗୁଣ୍ଡ ନ ପକାଇଲେ ବି ଏଠି କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଲି, ଭଜା ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ଆଗରୁ କରିକି ରଖିଥିଲି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇ ନେବା ଆଉ ଭଲ ଭାବେ ଏହାକୁ ଆଉ ଥରେ ଗୋଳେଇ ଦେବା। ଆମର ସନ୍ତୁଳା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହାକୁ ରୁଟି, ଭାତ, ପରଟା, ପୁରୀ ସବୁ ସହିତ ଖାଇପାରିବେ। ଦେହ ପାଇଁ ଏଇଟା ବହୁତ ଉପକାରିତା, କାହିଁକିନା ଏଥିରେ ସବୁ ପ୍ରକାର ପରିବା ପଡ଼ିଥାଏ ଆଉ ବହୁତ କମ୍ ତେଲ ମସଲା ଖର୍ଚ୍ଚ ହୋଇକି ଏଇଟା ହେଇଥାଏ, ତ ଦେହ ପାଇଁ ବହୁତ ଭଲ। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ଘରେ ଏହିପରି ଭାବେ ସନ୍ତୁଳା ବନେଇକି ଆପଣ ନିଶ୍ଚିତ ନିଜେ ଖାଇବେ ଏବଂ ଅନ୍ୟକୁ ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ସନ୍ତୁଳା କେମିତି ବନିଲା। Thank you.